ସୁପ୍ରଭାତ ପିଲାମାନେ। ମୁଁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଅନଲାଇନ୍ କ୍ଲାସକୁ ସ୍ୱାଗତ ଜଣାଉଛି। ପିଲାମାନେ, ତୁମକୁ ଗପ ଶୁଣିବାକୁ ଭଲ ଲାଗେ? ଭଲ ଲାଗେ କି ନାହିଁ? ଆଜି ଆମେ ଗୋଟେ ଗପ ଶୁଣିବା। ଦ୍ୱିତୀୟ ଶ୍ରେଣୀର ହସଖୁସି ବହିର ଚିତ୍ର ଦେଖି ଗପ କୁହ ଗପଟି ଶୁଣିବା। ଏହି ଗପରେ କୁଆଟି କିପରି ତାର ନିଜ ବୁଦ୍ଧି ବଳରେ ଶୋଷ ମେଣ୍ଟାଇ ପାରିଲା, ଏହି ଗପ ମାଧ୍ୟମରେ ଜାଣିବା। ଏବେ ମନ ଦେଇକି ଶୁଣ। ଖରା ଦିନ ହୋଇଥାଏ। ନଈ, ନାଳ, କୂଅ, ପୋଖରୀର ପାଣି ସବୁ ଶୁଖି ଯାଇଥାଏ। ଦିନେ ପହର ବେଳେ ଗୋଟିଏ କୁଆକୁ ଭାରି ଶୋଷ ହେଲା। ସେ ପାଣି ପିଇବା ପାଇଁ କେତେ ଆଡ଼େ ଉଡ଼ି ବୁଲିଲା, ମାତ୍ର କେଉଁଠି ଟୋପାଏ ହେଲେ ପାଣି ପାଇଲା ନାହିଁ। ଶେଷକୁ ସେ ଆସି ଗୋଟିଏ ବଗିଚାରେ ପହଞ୍ଚିଲା। ସେ ବଗିଚାରେ ଗୋଟିଏ ମାଠିଆରେ ଅଳ୍ପ ପାଣି ଥିବାର ଦେଖିଲା। ସେ ତାର ଥଣ୍ଟ ବଢ଼ାଇଲା, କିନ୍ତୁ ତା ଥଣ୍ଟ ପାଇଲା ନାହିଁ। ତାକୁ ଭାରି ଶୋଷ ହେଉଥିଲା। ହଠାତ୍ ତାକୁ ଗୋଟାଏ ବୁଦ୍ଧି ଦିଶିଲା। ପାଖରେ ଗୋଟିଏ ଗୋଡ଼ି ପଡ଼ିଥିଲା। ସେ ଥଣ୍ଟରେ ଗୋଟି ଗୋଟି କରି ଗୋଡ଼ି ଆଣି ମାଠିଆ ଭିତରକୁ ପକାଇଲା। ଗୋଡ଼ି ପଡ଼ିଲାରୁ ପାଣି ଧୀରେ ଧୀରେ ଉପରକୁ ଉଠିଲା। ଏଥରକ କୁଆର ଥଣ୍ଟ ପାଣି ପାଖକୁ ପାଇଲା। ସେ ପେଟେ ପାଣି ପିଇ ମନ ଖୁସିରେ ଉଡ଼ି ପଳାଇଗଲା। ଏହି ଗପରୁ ତୁମେମାନେ କ'ଣ ଶିଖିଲ? ଏହି ଗପରେ ଆମେ ଶିଖିଲେ ଯେ ବୁଦ୍ଧି ଥିଲେ ଉପାୟ ବଳେ ବଳେ ଆସେ।